ଥିଲା ଏକ ରାଜା ନରସିଂହ ନାମେ 800 ବରଷ ପୂର୍ବେ। ଆଦେଶ ଦେଲେ ସେ ମନ୍ଦିର ତୋଳାଅ ସୂର୍ଯ୍ୟ ଦେବତାଙ୍କ ନାମେ। ଠୁଳ ହେଲେ ଆସି 1200 ବଢ଼େଇ ଛାଡ଼ି ଭିଟାମାଟି ସେବେ। ଚୂନରେ ପଥର ଯୋଡ଼ାଇ କରିଲେ ଚନ୍ଦ୍ରଭାଗା ନଦୀ କୂଳେ। ରଥର ଆକାର ଦେଇ ମନ୍ଦିରକୁ 7ଟି ଘୋଡ଼ା ଯୋଖିଲେ। ସିଂହାସନେ ଆଣି ପ୍ରତିମା ରଖିଲେ ଖଞ୍ଜି କିରଣକୁ ପୂର୍ବେ। ସମ୍ପୂର୍ଣ୍ଣ ହୋଇ ଝଲସି ଉଠିଲା ହାତୀ ଘୋଡ଼ା ଦେବା ଦେବୀ ସଙ୍ଗେ। ହେଲେ ନ ବସିଲା ଦଧିନଉତି ଯେ ବିଶୁ ମହାରଣାଙ୍କ ଅଙ୍ଗେ। କାରିଗର ପିଲା ରକ୍ତେ କାରିଗରୀ ହେଲା ତାକୁ 12 ବରଷେ। ବାପାଙ୍କୁ ନ ପାଇ ପଚାରି ମାଆଙ୍କୁ ପହଞ୍ଚିଲା ପିତା ପାଶେ। ଦେଖି ବାପା ମୁହଁ ଜାଣି ସେ ପାରିଲା ସବୁ ଘଟଣାର ମରମ। ଦଧିନଉତିକୁ ବସେଇ ପାରିଲା ଧରି ହାତେ ହାତୁଡ଼ି ନିହାଣ। ସାନ ପିଲାଟିର କାର୍ଯ୍ୟକୁ ଦେଖି ସହି ନ ପାରି ସ୍ୱଜେତି ଭାଇ ଯାଇ ପହଞ୍ଚିଲେ ସ୍ଥିର କର ଆଜି ପୁଅ ନା 1200 ବଢ଼େଇ ଦାଇ। ମୋ ଜୀବନ ଆଗେ 1200 ନିଜ ବଢ଼େଇ ଧରମା ଭାବିଲା ମନେ। ପୁତ୍ର କଥା ଶୁଣି ପିତା ମନେ ଭାଳି ଧରିଲେ ପୁଅକୁ କୁଣ୍ଢେଇ। କି କଥା ବୁଝେଇ କହିବି ମାଆକୁ କେମିତି ବଞ୍ଚିବି ମୁହିଁ। ବିଶୁ ମହାରଣା ଆଖିରେ ଲୋତକ ବଞ୍ଚିବି ପୁତ୍ର ବିହୁନେ। 12 ବରଷର କରୁଣ ବାଳକ ତା ମହାନତା ଦେଖାଇ ବୁଝାଇ ବାପାଙ୍କୁ ବଞ୍ଚାଇ ଜାତିକୁ ପ୍ରାଣ ଦେଇ ଦେଲା ଯାଇ। କୋମଳ ବାଳକ ଜାତି ଭାଇ ପାଇଁ କରିଲା ମହତ ଦାନ। ଯୁଗ ଯୁଗ ପାଇଁ ଯଶବାନ ହୋଇ ହେଲା ଧରମା ମହାନ।